ଚାଲନ୍ତୁ ସାଙ୍ଗମାନେ, ଦେଖିବା ଛତୁ ପତ୍ରପୋଡ଼ା। ଛତୁ ପତ୍ରପୋଡ଼ା ପାଇଁ କ'ଣ କ'ଣ ଦରକାର? ପ୍ରଥମେ ତ ଛତୁ ଦରକାର। ଭଲ ଛତୁ ଆଣିବା, ଆମର ଗଦା ଛତୁ। ତାପରେ ଛତୁକୁ ଲୁଣ ହଳଦୀ ପାଣିରେ ପକାଇଦେବା, କାରଣ ଛତୁ ଟିକେ ଖରାପ ଥିଲା। ତାପରେ ଛତୁକୁ ସେଥିରେ ଭଲ ଭାବରେ ଧୋଇବା ପାଇଁକି ଲୁଣ ହଳଦୀ ପାଣିରେ ପକାଇବେ। ତାପରେ କଦଳୀ ପତ୍ରକୁ ଭଲ ଭାବରେ ଧୋଇକି ପିଆଜ କାଟିବେ। ପିଆଜ ବି ପଡ଼ିବ ନା, ତ ପିଆଜକୁ ବଢ଼ିଆ ଭାବରେ କାଟିବେ, ପୁରା ଛୋଟ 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 କରି କାଟିବେ, ଯେମିତି ଭଲ ଭଲସେ ହେଇଯିବ। ଆଉ ତାପରେ କଞ୍ଚା ଲଙ୍କାକୁ କାଟିଦେବେ। କାଟି ସାରିଲା ପରେ ପାଣି କଖାରୁ ପତ୍ର ମୁଁ ଆଣିଛି। କଖାରୁ ପତ୍ର ବି ପୋଡ଼ିପାରିବେ, ପାଣି କଖାରୁ ପତ୍ର ବି ପୋଡ଼ିପାରିବେ। ତାପରେ ରହିଲା କ'ଣ? ପୋଇପତ୍ର। ପୋଇପତ୍ରକୁ ଭଲ ଭାବରେ ସଜେଇ ଦେଇକି ତାପରେ ଛତୁ ଯେଉଁ ହଳଦୀ ଲୁଣ ପାଣିରେ ଧୋଇଥିଲେ, ସେଇ ଛତୁ ଛାଣିକି ତା ଦେହରେ ଭଲସେ ଥୋଇଦେବା। ତାପରେ କଟା ପିଆଜ, ତାପରେ କଟା ରସୁଣ ନୁହଁ, ଗୋଟା ରସୁଣ, ଗୋଟା ରସୁଣ, ତାପରେ କଞ୍ଚା ଲଙ୍କା, ତାପରେ ଲୁଣ ହଳଦୀ ବଢ଼ିଆ ବାଗରେ ଦେଇକି ଲେମ୍ବୁ ବି ଦେଇଦେବେ ଟିକେ। ଲେମ୍ବୁ ଦେଲେ ଭଲ ଲାଗିବ, ଟେଷ୍ଟଟା ଭଲ ଲାଗିବ, ଖଟାଳିଆ ଖଟାଳିଆ ଲାଗିବ, ଭଲ ଲାଗିବ ଚକାଟି ଖାଇଲେ ପଖାଳରେ। ଆଉ ଲୁଣ ହଳଦୀ ଦେଇ ଦେଇକି କ'ଣ କରିବା ନା ତାକୁ ଭଲସେ ବାନ୍ଧିବା, ଭଲ ଆଗରେ ବାନ୍ଧିବା। ଲଙ୍କା ପାଉଡ଼ର ବି ଦେବେ, ଭଲ ଲାଗିବ ଲଙ୍କା ପାଉଡ଼ର ଦେଲେ। ତାକୁ ଭଲ ଆଗରେ ବାନ୍ଧିବା, ଯେମିତି ମୁଁ ବାନ୍ଧିଛି ସେମିତି ଦେଖିକି ବାନ୍ଧିବେ। କଦଳୀ ପତ୍ର ପୋଡ଼ା ହେଇଥିଲା, ନରମ ଯାଇଥିଲା, ତ ତାକୁ ଭଲସେ ବାନ୍ଧିକି କଦଳୀ ଫାଷ୍ଟୁଙ୍ଗା ଯେଉଁ ବାରିଆଡ଼େ ଥିବ, ସେ କଦଳୀ ଗଛରୁ ଛିଣ୍ଡେଇ ନେଇ ଆସିବ ଆଉ ହେଇଯିବ। ଆଉ ତାପରେ ତାକୁ ବଢ଼ିଆ ଆଗରେ ବାନ୍ଧିଦେବା। ବାନ୍ଧିକି ତିନି ଚାରି ଥର ବାନ୍ଧିକି ତାକୁ ତାୱା ଉପରେ ପୋଡ଼ିବା। ଆମର ତ ଚୁଲିରେ ନିଆଁ ନାହିଁ, କ'ଣ କରିବୁ ଆଉ? ଗରିବ ଘର କଥା, ତାୱାରେ ପୋଡ଼ିବା ଆଉ ଗ୍ୟାସ୍ରେ ଆଉ। ତାପରେ ତାକୁ ଗୋଟେ କଂସାଟେ ଘୋଡ଼େଇ ଦେବେ, ପୁରା ଗ୍ୟାସ୍ଟାକୁ ପୁରା କମ୍ ଆଞ୍ଚରେ କରିବେ। ତାପରେ ତାକୁ ଖୋଲିକି ଦୁଇଥର ତିନିଥର ଦେଖିବେ। ଦେଖିଲେ ଦୁଇଥର ତିନିଥର ନା, ଥରେ ଦେଖିଲେ ଚଳିବ। ତାପରେ ସରିଗଲା ବେଳକୁ, ଆଇଲା ବେଳକୁ ଏମାନେ ତ ଖାଇସାରିଲଣି, ଆଉ କ'ଣ ହେବ? ଛାଡ଼, ପଛରେ ଦେଖିବେ।